ଦର୍ଶକ ବନ୍ଧୁ, ସମ୍ଭବତଃ ଭାରତର ଏବେ ଏମିତି ଏକ ରଣନୀତି ଯାହାକୁ କୁହାଯାଉଛି ଆକ୍ଟ ଇଷ୍ଟ, ଅର୍ଥାତ୍ ଭାରତର ଯେଉଁ ରଣନୀତି ପୂର୍ବ ଏସିଆକୁ ନେଇ ରହିଛି, ଏହି ରଣନୀତି ଅନ୍ତର୍ଭୁକ୍ତ ଭାରତ ଏବେ ରୀତିମତ ପୂର୍ବ ଏସିଆର ଥିବା ଦେଶମାନଙ୍କ ସହ ଜବରଦସ୍ତ ସଂଯୋଗ ସୃଷ୍ଟି କରିବାର ଏକ ମାହୋଲ ସୃଷ୍ଟି କରିଛି ଏବଂ ଏଇଥିପାଇଁ ପ୍ରାୟ 3 ଦେଶର ଗସ୍ତରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବର୍ତ୍ତମାନ ଯାଇଛନ୍ତି ଏବଂ ମୋଟାମୋଟି ଭାବରେ ଯଦି ପ୍ରସଙ୍ଗକୁ ଆଲୋଚନା କରାଯାଏ, ତେବେ ସର୍ବାଧିକ ଯଦି କେଉଁ ଦେଶକୁ ଭାରତ ସମ୍ଭବତଃ ସବୁଠାରୁ ସମର୍ଥନ ଦେବାକୁ ଆଗେଇ ଆସିଛି ତାହା ହେଉଛି ଫିଲିପାଇନ୍ସ। ଫିଲିପାଇନ୍ସ ଚାଇନା ପାଇଁ ଏବେ ଯେମିତି ଅସ୍ତବ୍ୟସ୍ତ ଏବଂ ଉଦ୍ବେଗରେ ଆସିଗଲାଣି, ଏ ନେଇ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଧରଣର ସମ୍ଭାବ୍ୟ ସଂଘର୍ଷ ଦେଖାଦେଇପାରେ ବୋଲି ମଧ୍ୟ ଆଶା କରାଯାଏ। ଏବେ ଫିଲିପାଇନ୍ସ ଚୀନକୁ ନେଇ ଏତେ ବ୍ୟତିବ୍ୟସ୍ତ ହେବାର କାରଣ, ପ୍ରାୟ ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ଦବଦବା, ଏଠାରେ ଅନେକଗୁଡ଼ିଏ କୃତ୍ରିମ ଦ୍ୱୀପକୁ ତିଆରି କରିବା ଏବଂ ଏହି ଦ୍ୱୀପରେ ମିଲିଟାରୀ ବେସ୍କୁ ନିର୍ମାଣ କରି ଏପରିକି ଫିଲିପାଇନ୍ସର ଜଳସୀମା ଭିତରେ ନିଜର ଜାହାଜକୁ ପଠାଇବା ମଧ୍ୟ ସମ୍ଭାବ୍ୟ ଏକ ଏମିତି ଘଟଣା ଯେଉଁଥିପାଇଁ ଚୀନର ଏକଚାଟିଆ ଅଧିକାର ଫିଲିପାଇନ୍ସ ପାଇଁ ଏବେ ସବୁଠାରୁ ଅଧିକ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଆପଣମାନେ ଯଦି ଦକ୍ଷିଣ ଚୀନ ସମୁଦ୍ରରେ ଫିଲିପାଇନ୍ସର ମ୍ୟାପ୍କୁ ଦେଖିବେ, ଏଥିରେ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ଜଳସୀମା ନିୟମ ରହିଛି, ପ୍ରାୟ ପ୍ରତ୍ୟେକ ଦେଶ ଯେଉଁମାନେ ସମୁଦ୍ର ତଟବର୍ତ୍ତୀ ଦେଶ, ଏମାନଙ୍କୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଏହି ଦେଶର ନିୟନ୍ତ୍ରଣାଧୀନ ଜଳସୀମା ବୋଲି କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏହି ଜଳସୀମା ଯେହେତୁ ଯେକୌଣସି ଏକ ଦେଶ ପାଇଁ ସମ୍ପ୍ରଭୁତା ବା ଅଖଣ୍ଡତାର ପ୍ରତୀକ ହୁଏ, ତେଣୁ ଏହା ଭିତରକୁ ଆସିବାକୁ ହେଲେ ନିର୍ଦ୍ଦିଷ୍ଟ ଦେଶର ମଞ୍ଜୁରୀ ଆବଶ୍ୟକତା ରହିଥାଏ। କିନ୍ତୁ ବର୍ତ୍ତମାନ ନିତ୍ୟ ନୈମିତ ଜବରଦସ୍ତି ଫିଲିପାଇନ୍ସର ଜଳସୀମାରେ ଚାଇନାର ଯୁଦ୍ଧପୋତଗୁଡ଼ିକ ପଇଁତରା ମାରିବା, ଏପରିକି ଫିଲିପାଇନ୍ସର ଯେଉଁ କୋଷ୍ଟଗାର୍ଡ ବା ତଟ ସୁରକ୍ଷା ବାହିନୀ ରହିଛନ୍ତି, ଏହି ଜାହାଜ ଉପରକୁ ପାଣି ଛିଞ୍ଚାଡ଼ି ଆକ୍ରମଣ କରିବାର ଘଟଣା ଏବେ ରୀତିମତ ଦିନକୁ ଦିନ ଉଦ୍ବେଗଜନକ ସ୍ଥିତିରେ ବୃଦ୍ଧି ପାଇବା ଆରମ୍ଭ ହୋଇଛି। ଫିଲିପାଇନ୍ ସେହି ଦେଶ ଯିଏ ଭାରତଠାରୁ ବ୍ରହ୍ମୋସ୍ ମିସାଇଲ୍ କିଣିବାରେ ସମର୍ଥ ହୋଇଛି ଏବଂ ଭାରତ ମଧ୍ୟ ଏବେ ଫିଲିପାଇନ୍ସକୁ ଆହୁରି ସମର୍ଥନ ଦେବା ପାଇଁ ଆଗେଇ ଆସିଛି। ରଣନୀତି ଏମିତି କି ଯଦି ଆମେ ଚୀନ ପାଇଁ 2 ଅଞ୍ଚଳକୁ ପରଖିବା, ଗୋଟିଏ ହେଲା ତାଇୱାନ ଏବଂ ଅନ୍ୟଟି ହେଲା ଫିଲିପାଇନ୍ସ। ଏଠାରେ ମନେ ରଖିବାକୁ ହେବ କି ତାଇୱାନକୁ ଯଦି ଚୀନ ଆକ୍ରମଣ କରେ, ସମ୍ଭାବ୍ୟ ଏ ଯୁଦ୍ଧ ବଡ଼ ହୋଇନପାରେ, କିନ୍ତୁ ଯଦି ଫିଲିପାଇନ୍ସକୁ ଚାଇନା କେତେବେଳେ ବି ଆକ୍ରମଣ କରେ ବା ସେଭଳି କୌଣସି କ୍ଷତି ଘଟାଏ, ତାହେଲେ ଏହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନିଶ୍ଚିତ ମାତ୍ରାରେ ଗତି କରିବ। ଏହାର କାରଣ ହେଲା କି ଫିଲିପାଇନ୍ସ ଏବଂ ଆମେରିକା ମଧ୍ୟରେ ହୋଇଥିବା ସାମରିକ ଚୁକ୍ତି। ଚୁକ୍ତି ଅନୁଯାୟୀ ସିଧାସଳଖ ଯଦି ଫିଲିପାଇନ୍ସ ଉପରେ ଯେ କେହି ଦେଶ ବି ଆକ୍ରମଣ କରେ, ତାହେଲେ ଏହାକୁ ଆମେରିକା ଉପରେ ଆକ୍ରମଣ ବୋଲି ବୁଝାଯିବ। ଫିଲିପାଇନ୍ସର ବର୍ତ୍ତମାନ ରାଷ୍ଟ୍ରପତିର ପୂର୍ବ ରାଷ୍ଟ୍ରପତି ଚାଇନାର ଏହି ହରକତକୁ ଦେଖି ସିଧାସଳଖ USA ଗସ୍ତ କରିଥିଲେ ବା ଆମେରିକା ଗସ୍ତ କରିଥିଲେ। ଏଠାରେ ଯେଉଁ ପ୍ରତିରକ୍ଷା ଚୁକ୍ତିକୁ ନେଇ ତାଙ୍କର ପ୍ରଶ୍ନ ଥିଲା କି ଦକ୍ଷିଣ ଚୀନ ସମୁଦ୍ରରେ ଯଦି ଚାଇନାର ଜାହାଜ ଫିଲିପାଇନ୍ସ ଉପରେ ଆକ୍ରମଣ କରେ, ଏହାକୁ ଯୁଦ୍ଧ ବୋଲି ଧରାଯିବ ନା ନାହିଁ। ସମ୍ଭବତଃ ଆମେରିକା ଏହା ଉପରେ ଚିନ୍ତା କରିବା ପୂର୍ବରୁ ହିଁ ଫିଲିପାଇନ୍ସର ଜିଦ୍ ଆଗରେ ମୁଣ୍ଡ ନୁଆଇ ଆଉ ଏକ ଚୁକ୍ତି କରିଥିଲା କି ଦକ୍ଷିଣ ଚୀନ ସମୁଦ୍ରରେ ମଧ୍ୟ ଯଦି ଚାଇନାର କୌଣସି ପ୍ରକାରର ଯୁଦ୍ଧପୋତ ବା ଯୁଦ୍ଧ ଜାହାଜ ଦ୍ୱାରା ଫିଲିପାଇନ୍ସକୁ ଆକ୍ରମଣ କରାଯାଏ, ତାହେଲେ ଏହା ମଧ୍ୟ ଫିଲିପାଇନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା ବୋଲି ଧରାଯିବ, ଏଥିରେ ଆମେରିକା କୁଦିଯିବ। ଏପରିକି ବର୍ତ୍ତମାନ ଆମେରିକାର ଏକ ଯୁଦ୍ଧ ଜାହାଜ ମଧ୍ୟ ଫିଲିପାଇନ୍ସ ସୁରକ୍ଷା ପାଇଁ ଏହି ଫିଲିପାଇନ୍ସ ଜଳସୀମା ଭିତରେ ମହଜୁଦ ରହିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ମଧ୍ୟ ଫିଲିପାଇନ୍ସକୁ ବ୍ରହ୍ମୋସ୍ ମିସାଇଲ୍ ଯୋଗାଇଛି। ଏହା ଛଡ଼ା ଫିଲିପାଇନ୍ସ ପାଇଁ ଆହୁରି ସହଯୋଗର ବାତାବରଣ ସୃଷ୍ଟି କରିବା ପାଇଁ ଭାରତ ଏବେ ରୀତିମତ ଭାବରେ ଫିଲିପାଇନ୍ସର ଯୋଗାଯୋଗରେ ରହିଛି। ତେବେ ଏଇଠୁ ଏକ ବଡ଼ ତର୍ଜମାକୁ ଯଦି ଆରମ୍ଭ କରାଯାଏ, ଚାଇନାର ଯେଉଁ 9 ରହିଛି, ଏହି ଡେଥ୍ ଲାଇନ୍ର ଏକ ପ୍ରକାରର ଯେଉଁ ପାଚେରି ଚାଇନା ନିର୍ମାଣ କରିଛି, ଏହା ମଧ୍ୟ ଫିଲିପାଇନ୍ସର ଜଳସୀମା ଭିତରେ ଯାଇଥିବାରୁ ଏହାକୁ ନେଇ ପ୍ରାୟ ଫିଲିପାଇନ୍ସ ଏବଂ ଚାଇନା ମଧ୍ୟରେ ଦିନକୁ ଦିନ ତିକ୍ତତା ବୃଦ୍ଧି ପାଇଛି। ଯଦି ଆମେ ଚାଇନାର ଗଣମାଧ୍ୟମର ଖବର ଦେଖିବା, ତାହେଲେ ଏଠାରେ ସ୍ପଷ୍ଟ ରୂପରେ କୁହାଯାଇଛି କି ବର୍ତ୍ତମାନ ଚାଇନା ଏବଂ ଫିଲିପାଇନ୍ସର ସମ୍ପର୍କ ଏକ କ୍ରସ୍ ରୋଡ୍ ବା ଏକ ଛକ ଜାଗାରେ ପହଞ୍ଚିଗଲାଣି। ଏହା ଆଗକୁ ଚାଲି
ଅତ୍ୟନ୍ତ ଖରାପ ହୋଇପାରେ ବା ଆଗକୁ ଚାଲି ଏହି ସମସ୍ୟାର ସମାଧାନ ବି ହୋଇପାରେ। କିନ୍ତୁ ଅନିର୍ଦ୍ଦିଷ୍ଟ ଏଭଳି ଏକ ସମ୍ପର୍କ ଯାହା ଧୀରେ ଧୀରେ ଅସନ୍ତୋଷର ଦାନା ବାନ୍ଧିବା ଆରମ୍ଭ କରିଛି। ଏଥିରେ ବ୍ରୁନେଇ ହେଉ, ଭିଏତନାମ ହେଉ ବା ଅନ୍ୟାନ୍ୟ ସମୁଦ୍ର ତଟ ଦେଶରେ ରହିଥିବା ଦେଶମାନେ ସମ୍ଭବତଃ ସାହସ କରିପାରୁନଥିବା ବେଳେ ଫିଲିପାଇନ୍ସ କିନ୍ତୁ ଚାଇନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ଆମେରିକା ସହ ଚୁକ୍ତି ଏବଂ ଭାରତ ସହ ଉତ୍ତମ ସମ୍ପର୍କ ସୃଷ୍ଟି କରିବା ଆରମ୍ଭ କରିଛି। ପରବର୍ତ୍ତୀ ଅଧ୍ୟାୟରେ ଭାରତର ଯୁଦ୍ଧ ଜାହାଜ ମଧ୍ୟ ଫିଲିପାଇନ୍ସ ଗସ୍ତ କରିପାରେ ଏଭଳି କଳ୍ପନା ଜଳ୍ପନା ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏବଂ ସମ୍ଭବତଃ ସବୁଠାରୁ ଏକ ବଡ଼ ଦାବି ମଧ୍ୟ ସୃଷ୍ଟି ହୋଇପାରେ କି ଦକ୍ଷିଣ ଚୀନ୍ ସମୁଦ୍ରର ନାଁକୁ ପରିବର୍ତ୍ତନ କରି ଏହାକୁ ଆସିଆନ୍ ସି ବା ଆସିଆ ବା ଏସିଆ ସମୁଦ୍ର ବୋଲି ଯଦି ଅଭିହିତ କରାଯାଏ, ସମ୍ଭବତଃ ନାମ ପରିବର୍ତ୍ତନରେ ମଧ୍ୟ ଚାଇନାକୁ ଏକ ପ୍ରକାର ରୋକ ଲଗାଯାଇପାରେ, ଏଭଳି ଏକ ବିଚାରଧାରା ମଧ୍ୟ ସାମ୍ନାକୁ ଆସିଛି। ତେବେ ଡକ୍ଟର ଜୟଶଙ୍କରଙ୍କର ଏଭଳି ତିନୋଟି ପୂର୍ବ ଏସିଆ ଦେଶର ଗସ୍ତ ପରେ ପରେ ଏହାର ଫଳାଫଳ ଏବଂ ପ୍ରସଙ୍ଗ କେଉଁ ବାଟରେ ଯାଉଛି ତାହା ଜାଣିବାକୁ ବାକି ରହିଲା। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ କୁ ମଧ୍ୟ ଦବାଇ ଦିଅନ୍ତୁ।